ଦୁର୍ଗମରେ ଦୁର୍ବଳ ସ୍ୱାସ୍ଥ୍ୟ ସେବା, ଡାକ୍ତରଖାନା ଅଛି ନାହାନ୍ତି ଡାକ୍ତର, ବନ୍ଦ ପଡ଼ିଛି ହସ୍ପିଟାଲ ଗୃହ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦୁର୍ଗମବାସୀ। ଏ ହେଉଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତ ଫୁଲକୁସୁମ ହୋମିଓପାଥି ଡାକ୍ତରଖାନାର ଦୃଶ୍ୟ। ଦୀର୍ଘ 2 ବର୍ଷ ହେବ ଅବହେଳିତ ଅବସ୍ଥାରେ ବନ୍ଦ ହୋଇପଡ଼ିଛି ଏହି ହୋମିଓପାଥି ଡାକ୍ତରଖାନା। ଡାକ୍ତରଖାନାରେ ଦୀର୍ଘ 2 ବର୍ଷ ହେଲା କୌଣସି ଡାକ୍ତର ନିଯୁକ୍ତି ହୋଇନାହାନ୍ତି, କେବଳ ଜଣେ ମାତ୍ର ପିଅନ ରହିଥିବା ବେଳେ ପ୍ରତ୍ୟେକ ଦିନ କେବଳ ସଫା ସୁତୁରା କରି ଡାକ୍ତରଖାନାକୁ ପୁଣି ବନ୍ଦ କରିଦେଇଥାନ୍ତି। ଡାକ୍ତରଖାନା ଅଭାବରୁ ଦୁର୍ଗମ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଲୋକେ ଚିକିତ୍ସା ପାଇଁ ଆସନ୍ତି, କିନ୍ତୁ ଡାକ୍ତର ନଥିବା ଯୋଗୁଁ ଫେରି ଯାଉଥିବା କହିଛନ୍ତି ପିଅନ। ଡାକ୍ତର ତ ନାହିଁ, ଆଉ ମୁଁ ଆସିକରି ଝାଡ଼ୁ ଝୁଡ଼ା ମାରିକିରି ଘଣ୍ଟେ 2 ଘଣ୍ଟା ଖୋଲିକିରି ଆଉ ମୁଁ ଯାଏ ବସିକିରି। ହଁ ଆଜ୍ଞା, ଆସୁଛନ୍, ଆସିକିରି ସେମାନେ ବି ଫେରୁଛନ୍, 8-10ଟା ଲେଖା ଲୋକ ଆସନ୍। 1.5 ବର୍ଷ ହେଲାଣି ଯାହାକି ଆମର ଏଇ ଯେଉଁ ଘଞ୍ଚ ଅରଣ୍ୟ ଭିତରେ ଯାହାକି ଗୋଟେ ଆମେ ଭଲ ଫ୍ୟାସିଲିଟି ପାଉଥିଲୁ, ଏଇଥିରୁ ଆମେ ଆମର ଏଇ ପାଣିମରା ପଞ୍ଚାୟତର ଗ୍ରାମବାସୀ ଏବଂ ଅନେକ ଯେଉଁ ଆମର ଗରିବ ଶ୍ରେଣୀର ଲୋକମାନେ ଯାହାକି ସେଇ ଲାଭଜନକ ପାଇପାରୁନାହାନ୍ତି। ପାଣିମୁରାର ଦୁର୍ଗମ ଅଞ୍ଚଳରେ 1985 ଏହି ହୋମିଓପାଥି ହସ୍ପିଟାଲ ନିର୍ମାଣ କରାଯାଇଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ପାଣିମୁରାରେ ନିର୍ମିତ ଏହି ହୋମିଓପାଥି ଡାକ୍ତରଖାନା ଲୋକଙ୍କ ପାଇଁ ଏକ ବରଦାନ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ 15-20 ଜଣ ରୋଗୀ ଆସି ନିରାଶ ହୋଇ ଫେରିଯାଉଛନ୍ତି। ବର୍ଷ ବର୍ଷ ଧରି ଡାକ୍ତର ରହୁନଥିବାରୁ ଲୋକେ 40 କିଲୋମିଟର ଦୂର ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନା ଓ କିସିଣ୍ଡ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଦୂର ବାଟ ଯୋଗୁଁ ଖର୍ଚ୍ଚାନ୍ତ ହେବା ସହ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ସମିତି ମିଟିଂରେ ଉପସ୍ଥାପନା କରିବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ଖାଲି ପଡ଼ିବାରେ କହିବାକୁ ଗଲେ ବହୁତ ବର୍ଷ ହେଇଗଲାଣି, ଆହୁରି ମଝିରେ ଟିକେ ଟିକେ ଆସିଥିଲା, 2 ବର୍ଷ ନୁହେଁ, ବେଶୀ ହେଇଗଲାଣି, 10-12 ବର୍ଷ ଉପରେ ହେଇଯିବ। ମଝିରେ ମଝିରେ କେତେ ଦିନ ଆସିଲା, ଯିଏ ଆସିଲା ସିଏ ଯଦି 2-4 ମାସ ରହିଲା ସିଏ ପୁଣି ପଳେଇଲା। ମାନେ ଏଠି ରହିବାକୁ ହଇରାଣ କଥା କହୁନାହାନ୍ତି, ହଇରାଣ ଯଦି ଡକ୍ଟର ନାହିଁ, ମାନେ ଡାକ୍ତରଖାନା ଖୋଲା ହେଇଛି, ଲୋକ ଆସୁଛନ୍ତି ହଇରାଣ ହେଉଛନ୍ତି, ଆଉ ହଇରାଣ କଥା ଯଦି ଔଷଧ ଯୋଡ଼ି ନେବେ ଲୋକମାନେ କେମିତି ହଇରାଣ ହୁଅନ୍ତି ସାର୍? ତାହେଲେ କରୁଛୁ ଆମେ ଯାଉ ଯେଉଁ ଆମର ନାକିତଳୁ PSC ଅଛି, ନହେଲେ ତ ସାଧାରଣତଃ ରେଢ଼ାଖୋଲ ବୁର୍ଲା ଏଇ ଟାଇପ୍ରକୁ ଯିବାକୁ ପଡ଼ୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏନେ ଗୋଟେ ଆମର NM ଆମ ଲେଡ଼ିଜ୍ ହେଲ୍ଥ ୱାର୍କର ବି ରହିବା କଥା, କିନ୍ତୁ ତାକୁ ବି ଟ୍ରାନ୍ସଫର୍ କରି ନେଇଗଲେ। ତାପରେ ଆମକୁ ଯେତେ ବାରମ୍ବାର କହିଲା ପରେ ବି ସମିତି ମିଟିଂରେ ଉତ୍ଥାପନ କଲା ପରେ ବି ତାମାନେ ଦେଇନାହାନ୍ତି। ମୋହନ ସରକାର କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବେ ବୋଲି ଲୋକମାନଙ୍କର ଭରସା ଅଛି। ନାକିଦେବ ବ୍ଲକରୁ ଫୁଲକୁସୁମରୁ ଶରତ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।